ଭଦ୍ରକ ରେ ମର୍ମନ୍ତୁତ ସଡକ ଦୁର୍ଘଟଣାର ଖବର ଆସୁଛି। ଦର୍ଶକ ବନ୍ଧୁ, ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। NH16 ବନ୍ତ ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ମୃତକମାନେ ପଥରଆଡ଼ ଏବଂ ବାରିକପୁରର ଯୁବକ ବୋଲି ଜଣାପଡ଼ିଛନ୍ତି। ଆଉ ଜଣେ ଆହତ ଅବସ୍ଥାରେ ମେଡିକାଲ ହୋଇଛନ୍ତି ଭର୍ତ୍ତି। ତିନି ଜଣ ବାଇକ୍ରେ ରଙ୍ଗ ରୁଟ୍ରେ ଆସୁଥିବାର ସୂଚନା ରହିଛି। ଭଦ୍ରକରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା, ବାଇକ୍ ଆଉ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। NH16 ବନ୍ତ ଛକ ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ପଥରଆଡ଼ ଏବଂ ବାରିକପୁରର ଯୁବକ। ଆଉ ଜଣେ ଆହତ ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ଅଛନ୍ତି। ତିନି ଜଣ ବାଇକ୍ରେ ରଙ୍ଗ ରୁଟ୍ରେ ଆସୁଥିଲେ, ଯେଉଁଥିପାଇଁ ଧକ୍କା ହୋଇଛି, ଯାହା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହୋଇଛି। ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପାର୍ଥ ସାରଥୀ, ବାରିକପୁର ପାଖରେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ରଙ୍ଗ ରୁଟ୍ରେ ଲୋକମାନେ ଯିବା ଆସିବା କରନ୍ତି, ଆଜି ତାର ଗୋଟେ ପରିଣାମ ଆସିଛି, କୋଉ ପରିଣାମ ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କର ଜୀବନ ବି ସେଠି ଯାଇଛି। ମୋଟାମୋଟି ଭାବରେ ବିସ୍ତାର ଭାବରେ ଟିକେ କୁହନ୍ତୁ, କେମିତି ଏ ଦୁର୍ଘଟଣା ଘଟିଲା, କେତେବେଳେ ଏ ଦୁର୍ଘଟଣା ଘଟିଲା? ଦେଖନ୍ତୁ, ପାଖାପାଖି ରାତି 2-2.5 ଭିତରେ ଗୋଟିଏ ସ୍କୁଟିରେ ତିନି ଜଣ ଯୁବକ ସେମାନେ ଚରମ୍ପା ଅଞ୍ଚଳରୁ ସେମାନେ ଯାଉଥିଲେ, ବନ୍ତ ଛକଟା ଯାଉଥିଲେ। ସେ ବନ୍ତ ଛକ ଉପରେ ହିଁ ଗୋଟିଏ ଟ୍ରକ୍ଟି ଥିଲା, ଯେତେବେଳେ ରାତି ବହୁତ ହଉଥିଲା, ବର୍ଷା ବି ଟିକେ ଝିପଝିପ ହଉଥିଲା, ସେ ସମୟରେ ସେମାନେ ଭାରସାମ୍ୟ ହରାଇ ଟ୍ରକ୍କୁ ମୁହଁ ସାମ୍ନା ପଟୁ ପଡ଼ିଥିଲେ, ଯାହାଫଳରେ ମାନେ ବାଇକ୍ର ସ୍ପିଡ୍ଟା ଏତେ ଥିଲା ଯେ ଯାହାଫଳରେ ସେମାନେ ଭାରସାମ୍ୟ ଅଟକି ପାରୁଥିଲେ ଏବଂ ସେମାନେ ଟ୍ରକ୍କୁ ଥକାଇଥିଲେ। ଏବଂ ଘଟଣାସ୍ଥଳରେ ଯୋଉ ତିନି ଜଣ ଯାକ ମୋଟରସାଇକେଲ ପଡ଼ିଥିଲେ, ସମସ୍ତେ ଉଦ୍ଧାର କରି ଆଣିକି ରାତି ଅଧରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଘଟଣା ଘଟୁଛି, ଏଇ ଦୁଇ ଜଣ ମୃତକ ଯୁବକ, ଜଣକ ହେଲେ ବାଇକପୁର ଅଞ୍ଚଳର, ଆଉ ଜଣେ ହେଲେ ପଥରଆଡ଼ ଅଞ୍ଚଳର। ତ ନିଶ୍ଚିତ ଭାବେ ଭଦ୍ରକ ସହରାଞ୍ଚଳ ପୋଲିସ ଏ ନେଇ ତଦନ୍ତ କରୁଛି, କାହିଁକିନା ରାତି ସମୟରେ ଯୋଉ ତିନି ଜଣ ଯୁବକ ଯେଉଁପରି ଭାବରେ ସେ ସ୍କୁଟିରେ ଏତେ ସ୍ପିଡ୍ ଯାଉଥିଲେ, କୁଆଡେ ଯାଉଥିଲେ, କଣ କରୁଥିଲେ ଏବଂ ଦୁର୍ଘଟଣା ଘଟୁଛି କିପରି ଘଟିଲା, ସେ ନେଇ ମଧ୍ୟ ସହରାଞ୍ଚଳ ପୋଲିସ ତଦନ୍ତ କରୁଛି। ତଦନ୍ତ ପ୍ରକ୍ରିୟା ଯେବେ ଆଗକୁ ବଢେ ସ୍ପଷ୍ଟ ହବ ଦୁର୍ଘଟଣା କିପରି ଘଟିଲା ବୋଲି। ନନ୍ଦନ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ପ୍ରତିନିଧି ପାର୍ଥ ସାରଥି ନାୟକ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।